গুড ইভিনিং সাঙ্গ মানে কেমতি অছেন আপন মানে সমস্ত আশা করছি আপন মানে সমস্ত ভালো রেথিবে খুশি রেথিবে বিলকুল মজা থিবে তো মু আসছি এবে মো মামু ঘরকু লাস্ট ব্লক রে মু নানি ঘরে থিবি তো মো ভাই বাহাগর হেছি আও করোনা টাইম রে জাস্ট নরমাল বাহাগর ওটা আমি করদলু তো মু কিছু ভিডিও সব বানাই নি গাইস আও যদি আপন মানে আমার চ্যানেল নিয়ে বজে সাবস্ক্রাইব করনা তো আমার সাবস্ক্রাইব করে ভুলিবে নি গাইস আও বেল আইকন প্রেস করে যাও ভুলিবে নি চলো তো স্টার্ট করি আজির ব্লগ টি କେମିତି ଅଛନ୍ତି ସମସ୍ତେ ଭଲ ଅଛନ୍ତି ତ ମୁଁ ଭାବୁଛି ଆପଣ ସମସ୍ତେ ଭଲରେ ଥିବେ ମୋ ବିଷୟରେ କ'ଣ କହିବି ମୋର ସୋସିଆଲ ୱାର୍କର ମୁଁ ବର୍ତ୍ତମାନ ସୁଦ୍ଧା 55 ଥର ବ୍ଲଡ଼ ଦେଇଛି ପ୍ରତ୍ୟେକ ଜୋନ୍ 14ରେ ବ୍ଲଡ଼ ଦେଉଛି ମୋ ସାଙ୍ଗରେ ଅଛନ୍ତି ଗୋଟେ ଟିମ୍ ଅଛନ୍ତି ଯେଉଁମାନେ କି ଲୋକଙ୍କୁ ସାହାଯ୍ୟ କରନ୍ତି ଜିଲ୍ଲା ବିଭିନ୍ନ କୋଣ ଅନୁକୋଣରୁ ଲୋକ ଆସି ତାଙ୍କୁ ସାହାଯ୍ୟ କରାଯାଏ ଖାଲି ବ୍ଲଡ଼ ନୁହେଁ ସବୁ ପ୍ରକାର ସାହାଯ୍ୟ ତାଙ୍କୁ ଦିଆଯାଏ ତାଙ୍କର ବ୍ଲଡ଼ ଯେଉଁ ସେ ମାମୁଁକୁ ଫୋନ୍ କରନ୍ତି କି ଏ ବ୍ଲଡ଼ଟା ମିଳିବ କି ନାହିଁ ସାଙ୍ଗମାନେ ମୁଁ ଆପଣମାନଙ୍କୁ ଏଇଟା କହିବାକୁ ଚାହୁଁଥିଲି ଯଦି ଆପଣମାନଙ୍କର କିଛି ବି ମେଡିକାଲ କଣ୍ଡିସନ ଥାଏ ବ୍ଲଡ଼ ମିଳୁନି ତ ଆପଣମାନଙ୍କ ମାମୁଁକୁ କଣ୍ଟାକ୍ଟ କରିପାରିବେ ମୋର ଡେସ୍କ୍ରିପ୍ସନ୍ ବକ୍ସରେ ତାଙ୍କ ନମ୍ବର ରହିବ ତଳେ ବି ଡିସପ୍ଲେ ହେଉଥିବ ତାଙ୍କ ନାଁ ଆଉ ତାଙ୍କ ଫୋନ୍ ନମ୍ବର ଗାଇ ଆପଣମାନେ କଲ୍ କରିପାରିବେ ଯଦି ବ୍ଲଡ଼ ପ୍ରୋବ୍ଲେମ୍ ବ୍ଲଡ଼ର ଯାହାକୁ ଦରକାର ବହୁତ ଜଣଙ୍କୁ ବ୍ଲଡ଼ ମିଳେନି ଗାଇ ତ ଚାଲନ୍ତୁ ଏବେ ମୋ ବଡ଼ାଙ୍କ ସାଙ୍ଗରେ ଆପଣଙ୍କୁ ଦେଖା କରିବି ସେ କ'ଣ ତ ସାଙ୍ଗମାନେ ମାମୁଁ ତ ଜମା ବି ଦେଖା କଲେନି କାହିଁକି ନା ସେଠି କ୍ୟାମେରା କସସ ଅଛନ୍ତି ଆଉ ସେଥିପାଇଁ ସେ ଆଗକୁ ଆସିଲେନି ତ ଏଠି ମୋ ମାଇଁ ଆଉ ସେ ନୂଆ ଭାଉଜ ଦେଖନ୍ତୁ ସେମାନେ ବସିକି ସମସ୍ତେ ଲୁଡ଼ୋ ଖେଳୁଛନ୍ତି ଆଉ ଟିକିଏ ମଜା କରୁଛନ୍ତି ଟାଇମ୍ ପାସ୍ କରୁଛନ୍ତି ଦେଖନ୍ତୁ ଆଉ ମାମୁଁଙ୍କ ସାଙ୍ଗରେ କେବେ ଆଉ ଥରେ ପରେ ଦେଖା କରିବି ଚାଲନ୍ତୁ ମୁଁ ଜଣେ ଆଉ ଜଣେ ମାମୁଁଙ୍କ ସାଙ୍ଗରେ ଆପଣମାନଙ୍କୁ ଦେଖା କରୁଛି ଗାଇସ୍ ତ ତାଙ୍କ ସାଙ୍ଗରେ ଟିକିଏ କଥା ତ କରିବା ଚାଲନ୍ତୁ ଇଏ ହେଲା ମୋ ମାମୁଁଙ୍କ ଝିଅ ଭାଉଜ ମାଇଁ ଆଉ ମୋ ଝିଅ ବସି ସେମାନେ ଲୁଡ଼ୋ ଖେଳୁଛନ୍ତି ଦେଖନ୍ତୁ ମାମୁଁ ଭଳିଆ ରୋଷେଇ କରନ୍ତି ମାମୁଁଙ୍କ ସ୍ପେଶାଲିଟି କୁଆଡ଼େ କ'ଣ ରୋଷେଇ ଆମେ ଟାଇମ୍ ହେଲାନି ବନେଇବା ପାଇଁ ଯାଇ ତ ସେ ତାଙ୍କର ରେସିପିଟା ଆପଣମାନେ କହିବେ କେମିତି ବନାଉ କୁହନ୍ତୁ ସ୍ପେଶାଲ ହେଉଛି ଆଳୁ ଖଟା ଏଇଟା ଫ୍ରାଏ କେହି କରିନଥାନ୍ତି ପ୍ରଥମେ ଆଳୁକୁ ସିଝେଇ ଦିଆଯିବ ତାକୁ ପିସ୍ ପିସ୍ କାଟି ଦିଆଯିବ ତାପରେ ଆମେ କରେଇ ରଖିବୁ କରେଇ ରଖିଲା ପରେ ସୋରିଷ ତେଲ ଦେବୁ ଫୁଟଣ ଦେବୁ ଜିରା ଅଦା ତାପରେ ଆଳୁକୁ ପକେଇ ଦେବୁ ଆଳୁକୁ କିଛି ଭାଜିବୁ କିଛି ଭାଜିଲା ପରେ ଅଳ୍ପ ଭୁଷୁଙ୍ଗା ପତ୍ର ଦେବୁ ପୁଣି ଭାଜିବୁ ଭୁଷୁଙ୍ଗା ପତ୍ର ଲାଲ ହେଇ ଆସିଲା ପରେ ସେଠି ଆମେ ଦେଇପାରୁ ଲେମ୍ବୁ ରସ ତେନ୍ତୁଳି କିମ୍ବା ଦହି ଦହି ଦେଇ ଘାଣ୍ଟି ଦେବୁ ପୁଣି ଢାଳି ଦେବୁ ପାଣି ଦେବୁ ଯିଏ ମିଠା ଖାଇବା ପାଇଁ ଯାଉଥିବ ଅଳ୍ପ ଚିନି ପକେଇପାରୁ ଯିଏ ମିଠା ଖାଉନଥିବ ଚିନି ଭଲ ଲାଗିବ
ମାଂସ ତରକାରୀ କୁହ ଟିକେ ବହୁତ ବଢିଆ କେମିତି ରାନ୍ଧୁଛି ଝିଅ ତାହେଲେ ଭଲ ରାନ୍ଧୁଛି କିନ୍ତୁ ଶିଖିଲ କେମିତି କେତେ ଶିଖିଲି ଏ ମୋ ଶାଶୁ ଏମିତି ରାନ୍ଧନ୍ତି ମୁଁ ତାଙ୍କଠୁ ଶିଖିଥିଲି ସେ ଭଲ ମାଂସ ରାନ୍ଧନ୍ତି ମମିଙ୍କୁ ସେଇଟା ଯଦି ଭଲ ହେଇଛି ଚିକେନ୍ ତମେ ତ କେବେ ଜିନ୍ଦଗିରେ ଆଗ ଭଲ ହେଇଛି ବୋଲି ଭଲ ଠିକ୍ ହେଇଛି କହିବ ଭଲ ହେଇଛି କେବେ କହିଛ ଭଲ ନହେଲେ ଖାଇବେନି ସବୁ ଯୋଉଟା ମିଳୁଛି ସେଟା ଭଲ ମାମୁଁ ଟିକେ ସନ୍ତୁଳା ଦେବି ଆଉ କି ମାଂସ ସାଙ୍ଗରେ ସନ୍ତୁଳା କି ଗଡ଼ସ ଦଉଛୁ କାଇଁ ଭଲ ହି ସନ୍ତୁଳାଟା ଖାଉନ ଟିକେ ନା ନା ମୁଁ ମାଂସ ସାଙ୍ଗରେ ମାଂସ ଖାଇଲେ ସେ ପୁରା କପଡ଼ା ତାଡ଼ି ଆଣିକି ମାଟି ପିଆଜ କହିଥିଲି ପିଆଜ ଦେବ କହୁଥିଲ ଯା ଯା ମା ମାଇ ଅଛି ମାଇ ପିଆଜ ମାଇ ଦେବ ମାଇ ଅଛି ନା ମାଇ ନଥିଲେ ମୁଁ ମାନେ ମାଇ ସାଡେ ବିଜି ଅଛନ୍ତି ମାଇ ଦେବ ଠିକ ମାଇ ପିଆଜ ଦେ ଆସିବନି କିଏ କହୁଥିଲେ ପଳେଇଲେ ତ ସାଙ୍ଗମାନେ ଅଲରେଡି ଆପଣମାନଙ୍କୁ ବହୁତ ଲେଟ୍ରେ ଭିଡ଼ିଓଟା ମିଳିବ ଭିଡ଼ିଓ ଆଉ ପ୍ରଥମ ଅଷ୍ଟମ ସରିଲାଣି ଆଉ ମାମୁଁ ଘରକୁ ଆସିଛି ତ ଖାଇବା ପିଇବା ବଞ୍ଚି ବହୁତ ଜାଗା ମୁଁ ଆପଣମାନଙ୍କୁ ଦେଖୁଛି ଦେଖନ୍ତୁ ଚିକେନ୍ ଦେଶୀ ଚିକେନ୍ ବଞ୍ଚି କେମିତି ଲାଗୁଛି ଦେଖି ଦେଶୀ ଚିକେନ୍ ନିହାତି ମୋତେ ଜଣେଇବେ କମେଣ୍ଟ ସେକ୍ସନ୍ରେ ଗାଇସ୍ ଆଉ ଭାଇ ଆଉ ମୁଁ ଦୁଇ ଜଣ ମିଶିକି ଖାଉଛୁ ଏବେ ଚିକେନ୍ ଖାଲ ତାହେଲେ ଦେଖନ୍ତୁ ପନିର ରାଇସ୍ ପିଆଜ ଆମେ ଏମିତି ମୋ ସନ୍ତୁଳା ଟିକେ ଭାତ ଟିକେ ବସ ଖାଇବୁ ତାପରେ ବାହାରିବୁ ତାପରେ ଟୁ ଭୁବନେଶ୍ୱର ଆଉ କେତେ ଦିନ ପରେ ପୁଣି ଆସିବାର ଅଛି ଆମମାନଙ୍କର ଡିସେମ୍ବର 25 ପ୍ରଡ଼କ୍ଟ ଆସିବାର ଅଛି ସେତେବେଳେ ଆସିଲେ ଆଉ ଟିକେ ଏନ୍ଜୟ କରିବା ନାଇଁ ହଁ ଆସିବାର ପ୍ଲାନ୍ ଅଛି ସେତେବେଳେ ଆସ ସେତେବେଳକୁ ଟିକେ ବୁଲାବୁଲି କରିବାର ପ୍ଲାନ୍ ଅଛି ତ ସେତେବେଳେ ଆପଣମାନେ ସେ ଆଉ ଥରେ ପୁଣି ଦେଖା ହେବ ବହୁତ ଗୁଡ଼ା ବ୍ଲଗ୍ ବନେଇବାର ଅଛି ଆଉ ନା ହେଲା ଚିକୁ ଦେଖିପାରୁଥିବ ମୋ ଭାଇକୁ ଯେଉଁମାନେ ବାରିପଦା ଦେଖୁଥିବେ ତାକୁ ଜାଣିଥିବେ ହଁ ଭଲ ପିଲା ବେଶୀ ବୁଲାବୁଲି ବି କରେନି ସେତିକି ତ ଚାଲନ୍ତୁ ଗାଇସ୍ ମୁଁ ଆଉ ଟିକେ ସମୟରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି ଖାଇସାରେ ତ ସାଙ୍ଗମାନେ ଆଉ ରାତ୍ରି ଭିଡ଼ିଓ ବନେଇ ପାରିଲିନି ତ ତାପର ଦିନ ସକାଳେ ହେଇଗଲାଣି ଆଉ ଏବେ ଆମେ ଭୁବନେଶ୍ୱର ପାଇଁ ବାହାରୁଛୁ ସାଙ୍ଗମାନେ ଫାଇନାଲି ଆମର ବାରିପଦାର ଟ୍ରିପ୍ ଶେଷ ହେଲାଣି ତ ଆମେ ଏବେ ବାହାରୁଛୁ ଭୁବନେଶ୍ୱରକୁ ତ ଚାଲନ୍ତୁ ମାଉସୀଙ୍କୁ ଥରେ ଦେଖା କରିଦେବା ତାଙ୍କୁ ବାଏ ବାଏ କହିଦେବା ଟିକେ ଆମେ ବି ରେଡ଼ି ହେଇଛୁ ସମସ୍ତେ ରେଡ଼ି ହେଇଛନ୍ତି ମମି ଯାଉନାହାନ୍ତି ମମି ରହୁଛନ୍ତି ତ ମାଉସୀ ଏଠି ଫୁଲ ଦଳୁଛନ୍ତି ଦେଖିବ ଆସନ୍ତୁ ସମସ୍ତେ ଚାଲ ଚାଲ ଗାଡ଼ି ପାଟି ପଠେଇବ ଆମେ ଦେଖିବା ଭିଡ଼ିଓ ଅପଲୋଡ଼ କରିବି ନା ଚାଲ ଘର ଆମେ ମାଉସୀ ଆସିବାର ହବ ଆସିବା ଆଉ ଥରେ ତମେ ଆସିବ ଡରାଉନି ମୁଁ ଦେଖୁଛି
तो सांग माने फाइनली आसी के माने एबे भुवनेश्वर पहुंच गेलुनी बहुत ट्रैफिक थला पहुंच पहुंच हम को 3टा बजे गला सकाळ में 8टा 8:30 बाट बहुत ज्यादा ट्रैफिक थला गाइस तो घर टिके सब फ्रेश हो तो संध्या देखु पड़ जिबु तो संध्या हे गेलानी संध्या वाला में ले जाऊ छु टिके स्ट्रीट फूड खाय पई आ से पाखरे ही राम मंदिर पाखरे आ पछपटा रे गोटे स्ट्रीट अछि जोटा कि सब प्रकार स्ट्रीट फूड मिले तो चलन दो सेते जिबा देखियो कौन कौन जिनस मिलू आ कौन कौन आम खाई ये सैड्रे सब फल दुकान आते सजेवा फूल जो आर्टिफिशियल फूल दुकान सब अच्छे देखिपर आप तो गाइस देखो तो मैंने अभी एंजॉय कर चुके मोमोज 86 पीसेस को 30 रुपीस रे मिलु छी गोटे पीस नियो हमें तो कॉल डू यू वांट टू कम हियर टू ईट फूड मैडम खुशी बैंगलोर में रो भी गोटे जगह थैंक यू सो मच तो सांग माने फाइनली आमे जाउछ एबे घर को हमर खाइबा सरीगरणी आशा करछ आपन मन को स्ट्रीट फूड भल लागथिबो स्ट्रीट फूड रो व्यू भी आपन एन्जॉय करथिबे तो आपन को जाना छ आपन कोन करिवे चैनल को सपोर्ट पाइ सब्सक्राइब बटन एंड द बेल आइकन बटन प्रेस करिया के जान गेलिन गाइस तो देखो चरण तो देखावा नेक्स्ट वीडियो में टाटा बाय सी यू